ନମସ୍କାର, ମୁଁ ହେଉଛି ସୁଲୋଚନା। ସକାଳୁ ସକାଳୁ ଆମେ 2 ଜଣ ବାହାରି ଯାଇଥିଲୁ ରୋଡ଼ ଟ୍ରିପ୍ରେ। ଆଉ ସକାଳର ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗରେ ଗାଡ଼ି ଚଲେଇକି ଯିବ, ସେ ପୁଣି ମେନ୍ ରୋଡ଼ରେ, ବାଃ, ତାର ଖୁସି କିଛି ଅଲଗା ଥାଏ। ରାସ୍ତା ସାଇଡ଼ର ଦୃଶ୍ୟ ସବୁ ବହୁତ ସୁନ୍ଦର ଥିଲା। ଆପଣ ତ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏମିତି ଦୃଶ୍ୟ ଦେଖିଲେ ବେଳେବେଳେ ସବୁଜ ରଙ୍ଗ ପ୍ରତି ବି ଭଲ ପାଇବା ପଳାଇ ଆସେ। ତାପରେ ବାଟରେ ବାଟ ମଙ୍ଗଳା ମାଆଙ୍କର ବି ଦର୍ଶନ ହେଇଗଲା। ତାପରେ ପୁଣି ଆମେ ଆଗକୁ ଚାଲିଲୁ। ସେତେବେଳକୁ ବହୁତ ଖରା ଆସିଯାଇଥିଲା। ତାପରେ ଅଠରନଳା ପାଖରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଏଇ ଚନ୍ଦନ ଯାତ୍ରା ପାଇଁ ସଂକୀର୍ତ୍ତନ ଦଳ ଗୁଡ଼ା ଯାଉଛନ୍ତି, ତ ସେଥିପାଇଁ ମୁଁ ବି ଟିକେ ରେକର୍ଡ଼ କରିଦେଲି। ଗିନି ଝାଞ୍ଜର ଶବ୍ଦ ଗୁଡ଼ିକ ଏତେ ଶାନ୍ତ ଲାଗୁଥିଲା ଏତେ ଭିଡ଼ ଭିତରେ। ତାପରେ ଏଇଠି ଗରୁଡ଼ ଦେବଙ୍କର ମୂର୍ତ୍ତିର ବି ଦର୍ଶନ ହେଇଗଲା। ତାପରେ ଆମେ ଆଗକୁ ଚାଲିଲୁ ଆଉ ଶେଷରେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ତା ରାଜ୍ୟକୁ ଆସିବୁ ଆଉ ତାକୁ ଦର୍ଶନ ନ କରିବୁ, ଏଇଟା କେବେ ହେଇପାରିବ କି? ଏତେ ଖରାରେ ବି ବହୁତ ଲୋକ ଆସିଥିଲେ ତାକୁ ଦର୍ଶନ କରିବା ପାଇଁ। ମାନେ ଦେଖିକି ମୁଁ ତ ପୁରା ଭାବ ବିହ୍ୱଳ ହେଇଯାଉଥିଲି କି ତା ପ୍ରତି ଲୋକମାନଙ୍କର କେତେ ଭଲ ପାଇବା, କେତେ ଭକ୍ତି। ଦେଖିପାରୁଛନ୍ତି ନା ଆପଣମାନେ, କେତେ ଲୋକ ଏତେ ଖରାରେ ବି ଚାଲି ଚାଲି ସେମାନେ ମନ୍ଦିର ପାଖକୁ ଯାଉଥାନ୍ତି। ଧୀରେ ଧୀରେ ଆମେ ଆଗକୁ ଯାଉଥିଲୁ ଆଉ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ବି ବଢ଼ି ଚାଲିଥିଲା। ପାଖକୁ ପାଖକୁ ଯେତେ ଯାଉଥିଲୁ, ଭିଡ଼ ତ ସେତେ ବଢ଼ୁଥିଲା। ବଢ଼ିବନି ବା କେମିତି? ତା ରାଜ୍ୟକୁ ଆସିଛ ଆଉ ତା ରାଜ୍ୟର ଲୋକଙ୍କୁ ବି ଦେଖିବୁନି, ଏଇଟା ତ ସମ୍ଭବ ନୁହେଁ। ଆଉ ଭିତରକୁ ତ ଯାଇ ହେଲାନି, ସେଥିପାଇଁକା ଗାଡ଼ି ଷ୍ଟାଣ୍ଡରେ ଲଗେଇକି ଆମେ ପଳେଇଲୁ ଭିତରକୁ ଦର୍ଶନ ପାଇଁ। ସେଥିପାଇଁ ରେକର୍ଡ଼ କିଛି କରିପାରିନଥିଲି। ଚନ୍ଦନ ଯାତ୍ରା ମାନେ ଚାପ ଖେଳ ଦେଖି ମୁଁ ତ ନିସ୍ତରି ଗଲି। ଚାପ ଖେଳର ଏଇ ସୁନ୍ଦର ମୁହୂର୍ତ୍ତକୁ ନିଜ କ୍ୟାମେରାରେ ରେକର୍ଡ଼ କରି ମୁଁ ତ ବହୁତ ଖୁସି ହେଇଯାଇଥିଲି। ତାପରେ ଆମେ ଫେରି ଆସିଥିଲୁ। ଏତେ ସମୟ ଆମ ସହିତ ରହିଥିବାରୁ ଧନ୍ୟବାଦ। ରହୁଛି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।